ବର୍ଷକ 12 ମାସରେ 13 ପର୍ବ ଆସେ। ହେଲେ ସେ ପର୍ବପର୍ବାଣୀର ଖୁସିଟା ତାକୁ ହିଁ ମିଳେ ଯେତେବେଳେ ତା ପାଖରେ ସମସ୍ତେ ଥାଆନ୍ତି। ଅର୍ଥ ସର୍ବସ୍ୱ ଦୁନିଆରେ କେବଳ ଅର୍ଥ ଥିଲେ ଖୁସି ମିଳେ ତା ନୁହେଁ। ଖୁସିଟା ସେତେବେଳେ ମିଳେ ଆଜ୍ଞା ଯେତେବେଳେ ନିଜ ଲୋକମାନେ ପାଖରେ ଥାଆନ୍ତି, ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ହୋଇଥାଏ, ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ବଣ୍ଟା ଚାଲିଥାଏ, ପରସ୍ପର ଭିତରେ ଖୁସି ମଜାକ ଚାଲିଥାଏ। ସେ ପର୍ବପର୍ବାଣୀର ଖୁସି, ସେ ପର୍ବପର୍ବାଣୀର ମଜା ଆହୁରି ଦ୍ୱିଗୁଣିତ ହୋଇଯାଏ ଯେତେବେଳେ ନିଜ ଲୋକମାନେ ସମସ୍ତେ ମିଶିକରି ଗୋଟେ କେଉଁ ପର୍ବକୁ ପାଳନ କରାଯାଏ। ହେଲେ ବୋଧେ ଆଜିର ଏ ମୋବାଇଲ ଜମାନାରେ, ଇଣ୍ଟରନେଟ ଜମାନାରେ, ଡିଜିଟାଲ ଦୁନିଆରେ ଏଇ ଜିନିଷ ଆଉ ଦେଖିବାକୁ ମିଳୁନି। ଏ ଖୁସି ମଜା ଆଉ ଦେଖିବାକୁ ମିଳୁନି। ଖୁସି ମଜା ସତେ ଯେମିତି ଗୋଟେ ମୋବାଇଲ ଭିତରେ ଆବଦ୍ଧ ହୋଇ ରହିଯାଇଛି। ଖୁସି ମଜା ସତେ ଯେମିତି ଇଣ୍ଟରନେଟ ବାନ୍ଧିକି ନେଇଯାଇଛି। ଏ ସ୍ନେହ ମମତାର ଡୋର, ଏ ଭାବର ଡୋର ସତେ ଯେମିତି ଡିଜିଟାଲ ଦୁନିଆ ଛିଣ୍ଡେଇ ଦେଇଛି। ଏ ଡିଜିଟାଲ ଦୁନିଆରୁ ସମ୍ପୂର୍ଣ୍ଣ ବାହାରିବାକୁ ତ ମୁଁ କହୁନି, କିଛି କିଛି ସମୟ ବାହାର କରି ସେଇ ସ୍ନେହ ଶ୍ରଦ୍ଧା ମମତା ଭାବ ସାଉଁଟିବାର ଆବଶ୍ୟକତା ଅଛି। ନହେଲେ ଆଗାମୀ ଦିନରେ ଆମ ପାଖରେ ତ କେବଳ ମୋବାଇଲ ଥିବ, ହେଲେ ନା ସ୍ନେହ ଥିବ, ନା ଶ୍ରଦ୍ଧା ଥିବ, ନା ମଜା ଥିବ, ନା ଖୁସି ଥିବ, ନା କିଛି ବି ଥିବ, ନା ନିଜ ଲୋକ ବି ଥିବେ। କେବଳ ମୋବାଇଲଟି ହିଁ ଥିବ, ଆମେ ଯାହା ଖାଲି ଏମିତି ସ୍କ୍ରଲ୍ କରି ଚାଲିଥିବା। ସମୟ ବାହାର କରନ୍ତୁ, ସମୟ ଥାଉ ଥାଉ ନିଜ ଲୋକମାନଙ୍କୁ ସମୟ ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ମମତା ସାଉଁଟନ୍ତୁ। ଏଇ ତ ଜୀବନର କଥା।